ବାମପନ୍ଥୀ ନେତା ଏବଂ କର୍ମୀଙ୍କ ଉପରେ ଆକ୍ରମଣକୁ ତୀବ୍ର ବିରୋଧ। ଦେଶର ବିପନ୍ନ ଧର୍ମ ନିରପେକ୍ଷତା ପ୍ରତି ସଚେତନ ହେବାକୁ ବକ୍ତାଙ୍କ ଆହ୍ୱାନ। ରାଜଧାନୀ ଭଳି ବାଲେଶ୍ୱରରେ ଆରମ୍ଭ ହେଲା ପ୍ରାଚୀର ଚିତ୍ରକଳା ପ୍ରଦର୍ଶନ। ଯୁବ ଚିତ୍ରଶିଳ୍ପୀଙ୍କ କଳାକୃତିରେ ଆକର୍ଷିତ ହେଉଛନ୍ତି ପଥଚାରୀ। ମାଲଗୋଦାମ ଟ୍ରକ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ, ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ, ଭାଙ୍ଗିଦେଲେ 70ରୁ ଉର୍ଦ୍ଧ୍ୱ ଟ୍ରକ୍ର କାଚ। କେନ୍ଦ୍ର ସରକାରଙ୍କର ମୋଟର ଯାନ ସଂଶୋଧନ ଆଇନକୁ ବିରୋଧ, ଅଗଷ୍ଟ 7 ତାରିଖର ଦେଶବ୍ୟାପୀ ଆନ୍ଦୋଳନକୁ ସଫଳ କରିବାକୁ ଆହ୍ୱାନ। ଗୟଳ ସିଂହରେ ଜଣେ ଆହତ, ଡାକ୍ତରଖାନାରେ ଭର୍ତ୍ତି। ବିଜେଡି ଟାଉନ୍ ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ, ଦଳରେ ଯୋଗଦେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ବହୁ ଯୁବକ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଉଗ୍ର ସାମ୍ପ୍ରଦାୟିକ ଶକ୍ତି ଭାବେ ବିଜେପି ଏବଂ ସଂଘ ପରିବାର ପକ୍ଷରୁ ସମ୍ପ୍ରତି ଦେଶର ବିଭିନ୍ନ ରାଜ୍ୟରେ ବାମପନ୍ଥୀ ଦଳର ନେତା ଏବଂ କର୍ମୀମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଏକ ପ୍ରତିବାଦ ସଭା ମଙ୍ଗଳବାର ଦିନ ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସିପିଆଇ ଏବଂ ସିପିଏମ୍ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଧାରମଣ ଷଡ଼ଙ୍ଗୀ, ନିକୁଞ୍ଜ ବସନ୍ତ ରାୟ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ସର୍ବେଶ୍ୱର ମିଶ୍ର, ଅସିତ ବରଣ ଦାସ, ସୁଶାନ୍ତ ନାୟକ, କେଶବଚନ୍ଦ୍ର ଦାସ, ନିର୍ମଳ ଜେନା ପ୍ରମୁଖ ବାମପନ୍ଥୀ ନେତାମାନେ ଯୋଗଦେଇ ଦେଶର କେନ୍ଦ୍ର ସରକାରଙ୍କ ସମର୍ଥନରେ ଚାଲିଥିବା ଦମନ ଲୀଳାକୁ ତୀବ୍ର ନିନ୍ଦା କରିଥିଲେ। ବିଜେପି ଏବଂ ସଂଘ ପରିବାରର ମିଳିତ ସହଯୋଗରେ କେନ୍ଦ୍ରରେ ଚାଲିଥିବା ଏନ୍ଡିଏ ସରକାରଙ୍କର ଉଗ୍ର ସାମ୍ପ୍ରଦାୟିକତା ଭିତ୍ତିକ କାର୍ଯ୍ୟଧାରା ଯୋଗୁଁ ଭାରତୀୟ ଗଣତନ୍ତ୍ରରେ ଧର୍ମ ନିରପେକ୍ଷତା ପ୍ରତି ବିପଦ ହୋଇଛି ବୋଲି ସେମାନେ କହିଥିଲେ। ତେବେ ଏହାକୁ ବିରୋଧ କରୁଥିବା ବାମପନ୍ଥୀ ଦଳର କର୍ମୀ ଏବଂ ନେତାଙ୍କ ଉପରେ ବାରମ୍ବାର ଆକ୍ରମଣ ଏବଂ ଦମନଲୀଳା ଚାଲିଛି ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଅର୍ଥନୈତିକ ଅଗ୍ରଗତି ହୋଇଛି, ଆଉ ଏକ ରିପୋର୍ଟ ବାହାରିଛି ଯାହାକି ଭାରତ ବର୍ଷର ଯେତେକ ସମ୍ପତ୍ତି ଉଦ୍ଭବ ହୋଇଛି ସେ ସମ୍ପତ୍ତିର 63 ଭାଗ କେବଳ ଏକ ଭାଗ ଲୋକଙ୍କ ପାଖରେ ରହିଛି, ବାକି 99 ଭାଗ ଲୋକଙ୍କ ପାଖରେ 27 ଭାଗ ରହିଛି। ଇଏ ହେଉଛି ଆମର ଅବସ୍ଥା। ଆଜି ଦଳିତମାନେ ଆଜି ସାରା ଭାରତବର୍ଷରେ ଦଳିତମାନଙ୍କ ଉପରେ ଆକ୍ରମଣ ଚାଲିଛି, ଦଳିତମାନେ ଆଜି ସୁରକ୍ଷିତ ନୁହେଁ। ଆଜି ଭାରତବର୍ଷର ଆଦିବାସୀମାନଙ୍କ ଭାଷା, ସଂସ୍କୃତି, ଧର୍ମ ଏହା ଉପରେ ଆକ୍ରମଣ ଚାଲିଛି। ଭାରତବର୍ଷକୁ ଏକ ହିନ୍ଦୁତ୍ୱ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆଜି ଭାରତବର୍ଷ ତମାମରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଛି। ଗଣତନ୍ତ୍ରର ବିପନ୍ନତାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ତାହା ଆଗାମୀ ଦିନରେ ବିଜେପି ଏବଂ ସଂଘ ପରିବାର ପାଇଁ ଅଡୁଆ ହେବା ଆଶଙ୍କାରେ ବାମପନ୍ଥୀ କର୍ମୀ ଏବଂ ନେତାଙ୍କ ଉପରେ ଆକ୍ରମଣ ହେଉଛି। ବିଶେଷକରି ତ୍ରିପୁରା, କେରଳ, ପଶ୍ଚିମବଙ୍ଗରେ ଏହା ସୀମା ଟପି ଯାଇଛି। ବାମପନ୍ଥୀ ନେତା ଏବଂ କର୍ମୀଙ୍କ ମୁହଁ ଚୁପ୍ କରାଇବାକୁ କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହି ଦମନ ଚାଲିଛି ବୋଲି ବକ୍ତାମାନେ ଆରୋପ କରିଛନ୍ତି। 4 ବର୍ଷର ଶାସନ କାଳ ମଧ୍ୟରେ ଶ୍ରମିକ, କୃଷକ, ଗରିବ, ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କୁ ଶୋଷଣ କରିଚାଲିଥିବା ଏହି ସରକାରଙ୍କ ବିରୋଧରେ ଦେଶବ୍ୟାପୀ ପୁଣି ଗଣ ଆନ୍ଦୋଳନ ହେବାକୁ ଯାଉଛି ବୋଲି ସେମାନେ ଚେତାବନୀ ଦେଇଥିଲେ। ଆଜି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆଜି ଯେଭଳି ଭାବରେ ଦଳିତମାନଙ୍କ ଉପରେ ଆକ୍ରମଣ ଚାଲିଛି, ଗରିବ ନିରୀହ ଲୋକଙ୍କ ଉପରେ ଆକ୍ରମଣ ଚାଲିଛି, ଶ୍ରମିକମାନଙ୍କ ଉପରେ ଆକ୍ରମଣ ଚାଲିଛି, ଆଜି ଦିନରେ ଯିଏ ସତ କଥା କହିବ ତା ବିରୁଦ୍ଧରେ ଷଡ଼ଯନ୍ତ୍ର, ମକଦ୍ଦମା, ମିଥ୍ୟା କେସ୍ ଏଭଳି ଭାବରେ ଯୋଉ ଆଜି ଚାଲିଛି ଆର୍ଏସ୍ଏସ୍ ବିଜେପିର ଆକ୍ରମଣ, ଆ ବିରୁଦ୍ଧରେ ଜନସାଧାରଣ ଆଜି ଏକଜୁଟ ହେବା ପାଇଁ ବାମପନ୍ଥୀ ତରଫରୁ ଆମେ ନିବେଦନ କରୁ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରକୁ ସରସ ସୁନ୍ଦର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଯୁବ ଚିତ୍ରଶିଳ୍ପୀମାନେ। ରାଜଧାନୀର ରାସ୍ତା ପାର୍ଶ୍ୱରେ ହୋଇଥିବା ଚିତ୍ରକଳାରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କାନ୍ଥ ଏବଂ ପାଚେରୀରେ ଅନୁରୂପ ଭାବେ ନିଜର ଚିତ୍ରକଳା ମାଧ୍ୟମରେ ସଜାଇବାକୁ ଅଭିଯାନ ଚଳାଇଛନ୍ତି ବାଲେଶ୍ୱରର ଚାରୁ ଏବଂ କାରୁକଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏଥିରେ ସେମାନଙ୍କୁ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରୁଛନ୍ତି। ସାଧାରଣତଃ ସରକାରୀ ପାଚେରୀମାନଙ୍କରେ ବିଭିନ୍ନ ବ୍ୟବସାୟିକ ସଂସ୍ଥାମାନଙ୍କ ପକ୍ଷରୁ ୱାଲ୍ ପେଣ୍ଟିଂ ମାଧ୍ୟମରେ ବିଜ୍ଞାପନ ଲଗାଯାଉଥିବା ବେଳେ ତାହା ସହରର ସୌନ୍ଦର୍ଯ୍ୟକୁ କଦର୍ଥ କରିପକାଇଥାଏ। ମାତ୍ର ଚିତ୍ରଶିଳ୍ପୀମାନଙ୍କ ରଙ୍ଗ ତୁଳିରୁ ଉତ୍କଳୀୟ କଳାକୃତି ଅତି ସୁନ୍ଦର ଭାବେ ଫୁଟି ଉଠିଥିବା ବେଳେ ଏହାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଆମେ ଚାହୁଁଛୁ କି ଯେମିତି ଭୁବନେଶ୍ୱରରେ ହେଇଛି କି
माने भुवनेश्वर रे जेतिकी सब वाल हेची तो आमे भी चाहुचू बालेश्वर को बालेश्वर रे जेतिकी वाल अछि आमे किछ पेंटिंग करी कि तो आमे से बालेश्वर को केमते डेवलप करैबू तो कला बालेश्वर को जणैबू कि बालेश्वर भी गुटे कला संस्कृति रो शहर तो सेति पई आमे कॉलेज तरफ रु अटेंड बालेश्वर अटेंड क्राफ्ट कॉलेज तरफ रु आछु तो एठी सब मिसिकी स्टूडेंट मैडम समस्त मिसिकी आमे एठी काम करचू पेंटिंग करचू बालेश्वर शहर रे स्वल्प केतक स्थान रे एही भले चित्रकला अंका जाइतले मध्य ताहा समस्तक बेस आकर्षित करि परुची तेबे नियमित भाबे एही भले चित्रकला शहर रा प्रमुख रास्ता पार्श्व सरकारी पाचेरी रे अंकन करा यो बोली चित्रशिल्प माने प्रकाश करछंती बहुत तो भलो लागुची जेमती भुवनेश्वर माने सब चित्रकला हेइची वाल मान करे तो आमे भी चाहू जो बालेश्वर भी एमती हो सब आड़े सेमती परिष्कार परिच्छन रहू एवं बालेश्वर जेमती कला रो ना करिची हेरिटेज ना करिची सेमती ये चित्रकलार मध्य ला करू एवं एही छारे सब अभिनीत एवं अभिनय सब बाहर चोंती सेमती कला रे भी मध्य बहुत ना अछि एवं बहुत चित्रशिल्पी एथि मध्य अछंती आ बालेश्वर कॉलेज भी एमती ना रहू आमे भी चाहू छु ते सेति पई आमे पब्लिक पाखरे पहुंचे जेमती आमे एग्जिबिशन करतुला गुरु तो एग्जिबिशन रे लोक माने जाई देखुतिले तो सेटा बेसी लोक मानको पाखरे पहुंची पान नथला किंतु आमे बर्तन रोड साइड रे करचू जेहेतु एमती लोकंकर मध्य आउरी आग्रह हो जे आर्ट प्रति तांकर दृश्य मान बालेश्वर चारु एवं कारुकला महाविद्यालय छात्र छात्री माने हाथ रे रंग तुली धरी संस्कृति एवं परंपरा दृश्य संबलित कलाकृति आंकुथिबा लक्ष्य करा जायछि एही चित्रकला लुकायित कला प्रतिभा एवं सृजनशीलता विकसित करि एक माध्यम होई परिचु बोली चित्रशिल्पी माने कहिसंती अभिमुख हैला कि भुवनेश्वर रे जेमिति हमर सब हेइची पेंटिंग ए भला तो तांको शहर को से माने सुंदर करचंती आम बालेश्वर जेहेतु गोटे टूरिस्ट माने आसुचंती पंचलिंगेश्वर हो चांदीपुर हो जहां भी हो बुलिया पई आसुचंती सेमते आम बालेश्वर को भी आम माने लागी चुकि से भला सुंदर करिया पई आउ तो पेंटिंग हेले तो शहरटा सुंदर जेहेतु देखा जिवो आम सेति पई गवर्नमेंट रे जेते कि पाचेरी सब अछि सेवडा को सुंदर करिया पई लागी छु छुआ माने भी लागछ बालेश्वर आर्ट एंड क्राफ्ट कॉलेज छुआ मैंने सब ट्राए करुचंती भल करवाई भुवनेश्वर तो सेटा चलती सब आमर ट्राइबल होची पट्ट पेंटिंग होची आउ जेतेकी माने बालेश्वर जेतेकी पंचलिंगेश्वर हो कि नीलगिरी राजा महल हो तांकर से उपरे होची तो एमती चलीची आउ जेतेकी परंपरा आमर ओडिसा रो जेतेकी परंपरा सब बुड़ी जाउची ताकु आमे नै कि बोइतो बंदण सब उपरे आमे एठी करूचू डीआईजी को ऑफिस सामना रे सॉरी एसजी रे सामना रे तो सेटा चलची रंग तुली माध्यम रे निज निज मनर भावना को चित्र माध्यम रे प्रतिफलित करथिबा पेंटिंग को देखिबा सहित पथचारी माने सेमानकर प्रतिभा को प्रशंसा मध्य करुछंती अभिनव प्रयास वास्तव रे स्वागत योग्य पदक्षेप होइथिबा बळे चित्रकरंकर एही नैपुण्यता सबु स्थान रे प्रतिफलित होई परिले आगामी दिन रे बालेश्वर शहर रो सौंदर्यकरण रे आउ गोटे पद आगो को जाय परियो बोली बुद्धिजीवी महन रे मत प्रकाश पाइछि। बालेश्वर स्टेशन निकटवर्ती गोधिबसा अंचल ट्रक दुर्घटना जनैक वृद्धा मंगलवार दिन शोचनीय मृत्यु हो मंगलवार दिन मालगोदाम परिवहन पर नियोजित होता एक ट्रक पक्षक आसुवा समय वृद्धा को धक्का देता फल घटनास्थल ही वृद्धा मृत्यु हो तेज स्थानीय अंचल उत्त्यक्त लोके लंकाकांड भिई स्थानीय लोकों मध्य तीव्र उत्तेजना देखा उत्तेजित लोके स्टेशन मालगोदाम छिड़ा होता 70 ऊर्ध ट्रक काच भांगी अभियोग सहित लोकमाने एसोसिएशन कार्यालय पशि भंगारुजा कर लोके चेयर टेबुल और कार्यालय अन्न्य आसबावपत्र भांगिरुजी नष्ट कर वृद्धा पर 10 लाख क्षतिपूरण प्रदान करने दावी होगा सहित उत्त्यक्त लोके टायर जा रास्ता अवरोध कर खबर पाई सहदेवखंटा पुलिस घटनास्थल पहुंच परिस्थिति को नियंत्रण कर पुलिस एवं प्रशासनिक अधिकारी बुझासुझा करने पर रास्ता अवरोध हटि केन्द्र सरकार पक्ष संसद में मोटर जन आईन संशोधन बिल आगत विरोध में स्वर उत्तोलन ओडिशा मोटर ट्रांसपोर्ट वर्कर्स यूनियन परिप्रेक्षी बस स्टाण्ड परिसर में यूनियन कार्यालय सम्मुखें एक प्रतिवाद सभा मंगलवार दिन अनुषित होता श्रमिक नेता राधारमण षडंगी राजकिशोर लेंका असित बरण दास सुशांत कुमार नायक विनोद जेना निर्मल जेना प्रमुख जोगदे देशव्यापी परिवहन क्षेत्र में श्रमिक एवं गाड़ी मालिक मान विरूद्व कला आईन गृहीत अत्यंत दुर्भाग्यजनक
ଏହି ଆଇନ ବଳରେ ରାସ୍ତାର ଟିକସ ଫିଟ୍ନେସ୍ ଦେୟ ଲାଇସେନ୍ସ ଉପରେ ଧାର୍ଯ୍ୟ ଫି'କୁ ମାତ୍ରାଧିକ ବୃଦ୍ଧି କରିବା ସହିତ ଜରିମାନା ଆଦାୟକୁ କେବେ ବରଦାସ୍ତ କରାଯିବ ନାହିଁ। ପରିବହନ ବ୍ୟବସ୍ଥାରେ ଘରୋଇ କମ୍ପାନୀମାନଙ୍କୁ ଏକଚାଟିଆ ବ୍ୟବସାୟ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କୁ ଭିଭିଭୂମି ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରର ମୋଦି ସରକାର ଏହି ବିଲ୍ ଗୃହୀତ କରାଇଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଏହି ଆଇନକୁ ତୁରନ୍ତ ବାତିଲ କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଏହି ଆଇନ ବିରୋଧରେ ଆସନ୍ତା ଅଗଷ୍ଟ 7 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦେଶବ୍ୟାପୀ ପରିବହନ ଧର୍ମଘଟକୁ ଓଡ଼ିଶାରେ ନିଖିଳ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସମର୍ଥନ ଜଣାଇଥିବା ବେଳେ ଏହାକୁ ସଫଳ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମଣ ମହାନ୍ତି, ଅଚ୍ୟୁତ ବାରିକ, ସନାତନ ସାହୁ, ନିକୁଞ୍ଜ ବସନ୍ତ ରାୟ, ଏମ୍କେଡି ମଜୁମଦାର, ଅଜୟ ବେହେରା, ଗୌରସମ ମହାନ୍ତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଏହି ବିଲ୍କୁ ବାତିଲ କରିବା ଦାବିରେ ଟ୍ୟାଙ୍କ ଲୋରି ୟୁନିୟନ ପକ୍ଷରୁ ମଙ୍ଗଳବାର ଦିନ 2 ଘଣ୍ଟିଆ ଧର୍ମଘଟ ଅନୁଷ୍ଠିତ ହୋଇଥିଲା। ଗୟଳ ଆକ୍ରମଣରେ ଆହତ ନୀଳଗିରି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ମଙ୍ଗଳବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ହେଲେ ବରହମପୁର ଥାନା ଅନ୍ତର୍ଗତ ସାନ ଜୁଆଙ୍ଗ ଅଞ୍ଚଳର ନାରାୟଣ କବାଟଙ୍କ ପୁତ୍ର ଗିରିଶ ଚନ୍ଦ୍ର କବାଟ। ପୁତୁରା ଗିରିଶଙ୍କ ସହ ହଳ ଲଙ୍ଗଳ ଧରି ମଙ୍ଗଳବାର ସକାଳେ ବିଲକୁ ଯାଇଥିବା ବେଳେ ଏକ ଗୟଳ ତାଙ୍କୁ ଶିଙ୍ଘରେ ଭୁସି ଦେଇଥିଲା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହେବା ସହ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏକ ରଖୁଛି। ନମସ୍କାର।